ମାଗି ଖାଇବେ ଯଦି ଏମିତି ବନେଇବେ। ପ୍ରଥମେ କିଛି ପରିବାକୁ ନେଇକି ଗ୍ରାଇଣ୍ଡର ଜାର୍ରେ ଏମିତି ପେଷ୍ଟ ବନେଇବା। ତା ଦେହରେ ଗୋଟେ କପ୍ ବେସନ ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଗୋଟେ ପତଳା ବ୍ୟାଟରଟେ ଗୋଳେଇବା। ଏମିତି ଗୋଳେଇ ସାରିଲା ପରେ ପ୍ୟାନ୍ ବସେଇବା। ତା ଦେହରେ ତେଲ ଆଉ ରାଶି ଦେଇକି କିଛି ସମୟ ପାଇଁ ଭାଜି ସାରିଲା ପରେ ଗୋଳା ହେଇକି ରଖା ହେଇଥିବା ବ୍ୟାଟରଟା ଏଇଠି ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ୟାକୁ ସିଝେଇବା। ସିଝିଗଲା ପରେ କେକ୍ ବାସନକୁ ଟିକେ ନାକୁ ଘିଅ ଲଗେଇକି ଏ ବ୍ୟାଟରଟା ଦେଇଦେବା ଆଉ ଗ୍ଲାସ୍ ସାଙ୍ଗରେ ଗୋଟେ ସେପ୍ ବନେଇକି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଚପିଂ ବୋର୍ଡ଼ ଉପରେ ଦେଇକି ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେବା। ଛୋଟ ଛୋଟ ପିସ୍ କାଟି ସାରିଲା ପରେ ୟା ପାଇଁ ଗୋଟେ do ବନେଇବା। ତ ଅଟା, ରାଶି, ଜିରା, କଳା ଜିରା ଆଉ ପାଣି ଦେଇକି ପତଳା ଡୋଟେ ବନେଇବା। ତା ଦେହରେ ଗୋଟେ ଗୋଟେ ବୁଡ଼େଇକି ଗରମା ଗରମ ତେଲରେ ଏମିତି ଦେଇଦେବା। ଆଉ ଦେଇ ସାରିଲା ପରେ ଏପଟ ସେପଟ ଏପଟ ସେପଟ ଫ୍ରାଏ କରିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ୟାକୁ ଏମିତି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା ଆଉ ୟାକୁ ବାହାର କରି ନେବା। ତ ଦେଖନ୍ତୁ, ଚଟପଟା ଜଳଖିଆ ପୁରା ରେଡ଼ି।